ଯେଉଁଟା ଯେଉଁ ଝିଅମାନେ ଏକ୍ଜାକ୍ଟଲି ବାହା ନ ହେଇକିରି ଯେଉଁ ଗର୍ଭବତୀ ହେଉଛନ୍ତି ସେଇ କେସ୍ଟା ଗୋଟେ ଅଲଗା ଟାଇପ୍ର କେସ୍ ହୁଏତ ତାଙ୍କ ଭିତରେ ଲଭ୍ ଆଫେୟାର୍ସ ହେଉଥିବ ଆଉ କୌଣସି ଇମୋସ୍ନାଲ୍ କାରଣରୁ ରିଲେସନ୍ସିପ୍ସ ରହୁଛି କିନ୍ତୁ ବାହା ଯେତେବେଳେ ହେଉନାହାନ୍ତି ସେଇ ଯେଉଁ ଛୁଆଟା ମାନେ ଗର୍ଭରେ ଧାରଣ କରୁଛି ସେଇଟାକୁ ଫାଷ୍ଟ ତ ସେମାନେ ବହୁତ ଜାଗାରେ ମାରିଦିଅନ୍ତି। ଆଧୁନିକ ସମାଜରେ ଲୋକଙ୍କ ଲାଇଫ୍ଷ୍ଟାଇଲ୍ ବେଶ୍ ବଦଳିଛି। ପ୍ରେମ ନାଁରେ ପ୍ରେମିକର ମନଲୋଭା କଥାରେ ଶାରୀରିକ ସମ୍ପର୍କ ରଖି ନିଜ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି କୁମାରୀ ମାଆମାନେ, ଆଉ ଗର୍ଭରେ ପିଲା ରହିବା ପରେ ଧୋକା ଦେଇ ହାତ ଛାଡ଼ି ଦେଉଛନ୍ତି ପ୍ରେମିକ। ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ସାରିବା ପରି ଅବସ୍ଥା। ପ୍ରେମିକ ଦୁଆରେ ବସି ବସି ଦିନ କାଟୁଛି ପ୍ରେମିକା, କିନ୍ତୁ ଗ୍ରହଣ କରୁନାହାନ୍ତି ପ୍ରେମିକ କି ତାଙ୍କ ପରିବାର ଲୋକେ। ଲୋକ ଲଜ୍ଜାର ଶିକାର ହେବା ଭୟରେ ନିଜ ଜନ୍ମକଲା ଛୁଆକୁ କିଏ ମେଡିକାଲରେ ଛାଡ଼ି ଛୁ ମାରୁଛି ତ ଆଉ କିଏ ଶିଶୁ ସୁରକ୍ଷା କମିଟି ହାତରେ ଟେକି ଦେଇ ଚାଲିଯାଉଛି। ଏପରି ଘଟଣା ଦିନକୁ ଦିନ ବଲାଙ୍ଗୀର ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି, ଯାହାର ପ୍ରଭାବ ସମାଜ ଉପରେ ପଡ଼ୁଛି ଓ ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ବଲାଙ୍ଗୀର ଜିଲ୍ଲାରେ ପୁଣି ଥରେ କୁଆଁରୀ ମାଆର କରୁଣ ପରିଣତି ଦେଖିବାକୁ ମିଳିଛି। ଜଣେ କୁଆଁରୀ ମାଆ ଲୋକ ଲଜ୍ଜା ଭୟରେ ନିଜ ଜନ୍ମକଲା ଶିଶୁକୁ ପ୍ରଶାସନ ହାତରେ ଟେକି ଦେଇ ଚାଲିଯାଇଥିବା ବେଳେ ଆଉ ଜଣେ ମାଆ ମେଡିକାଲରେ ନବଜାତ ଶିଶୁ କନ୍ୟାକୁ ଛାଡ଼ି ଫେରାର ହୋଇଯାଇଛି। ଉଭୟ ଶିଶୁକନ୍ୟା ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେଥିମଧ୍ୟରୁ ଗୋଟିଏ ଶିଶୁକନ୍ୟାର ଅବସ୍ଥା ଗୁରୁତର ରହିଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯେଉଁଟା ଯେଉଁ ଝିଅମାନେ ଏକ୍ଜାକ୍ଟଲି ବାହା ନ ହେଇକିରି ଯେଉଁ ଗର୍ଭବତୀ ହେଉଛନ୍ତି ସେଇ କେସ୍ଟା ଗୋଟେ ଅଲଗା ଟାଇପ୍ର କେସ୍ ହୁଏତ ତାଙ୍କ ଭିତରେ ଲଭ୍ ଆଫେୟାର୍ସ ହେଉଥିବ ଆଉ କୌଣସି ଇମୋସ୍ନାଲ୍ କାରଣରୁ ରିଲେସନ୍ସିପ୍ସ ରହୁଛି କିନ୍ତୁ ବାହା ଯେତେବେଳେ ହେଉନାହାନ୍ତି ସେଇ ଯେଉଁ ଛୁଆଟା ମାନେ ଗର୍ଭରେ ଧାରଣ କରୁଛି ସେଇଟାକୁ ଫାଷ୍ଟ ତ ସେମାନେ ବହୁତ ଜାଗାରେ ମାରିଦିଅନ୍ତି। କିନ୍ତୁ ମୋତେ ଲାଗୁଛି କିଛି ଦିନ ହେଲା କି ଆମେ ଯେତେବେଳେ ଆୱାରନେସ୍ ଲେବୁଲ୍ଟା ଆମର ବଢ଼େଇଛୁ ଜିଲ୍ଲାରେ କିଛି ଦିନରୁ, ତ ଏବେ ସୋମଟ କିଛି କେସେସ୍ ଆସିକି ଆମକୁ ସେମାନେ ଆଉ ମାନେ ଛୁଆମାନଙ୍କୁ ଆଣିକି ମାନେ ସରେଣ୍ଡର କରୁଛନ୍ତି କି ଦେଇକି ଯାଉଛନ୍ତି। ସେମାନେ ବି କହୁଛନ୍ତି ଆମର କିଛି ମାନେ ଆଇଡ଼େଣ୍ଟିଟି ଡିସ୍କ୍ଲୋଜ୍ କରିବେନି, ଆଉ ମାନେ ସେମାନେ ଚାହୁଁନାହାନ୍ତି କି ସେ ଛୁଆକୁ ତାଙ୍କ ସାଙ୍ଗରେ ରଖିବାକୁ। ମୋର କେତେ ଦିନ ହେଲା ଏଇ ଘଟଣା କେବଳ କେତେ ଦିନ ହେଲା ଛୁଆ ଅଣ୍ଡର ଟ୍ରିଟମେଣ୍ଟ ରହିଛି, କ'ଣ ଆପଣଙ୍କ ତଦନ୍ତ କେତେ ଆଗେଇଛି କ'ଣ? ନାଇଁ, କାଲି ତ ଆମ ପାଖରେ ଦୁଇଟା ଛୁଆ ଆସିଛି, ଅଫିସରେ ଗୋଟେ ଛୁଆ ଆସିଛି, ମାନେ ସେ ଦୁଇଟା ଯାକ ସମାନ ଆପଣ ଯେମିତି କହିଲେ ମାନେ ଅନୱେଡ଼େଡ଼୍ ମଦର କେସେସ୍। ତ ଗୋଟେ କେସ୍ରେ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି CHO କମ୍ୟୁନିଟି ହେଲ୍ଥ ଅଫିସର, ସିଏ ବି ତାଙ୍କର ଆଇଡ଼େଣ୍ଟିଟି ରିଭେଲ୍ କରିବାକୁ ଆମକୁ ମନା କରିଛନ୍ତି, ଆଉ ପ୍ୟାରେଣ୍ଟସ୍ର ବି ଆଇଡ଼େଣ୍ଟିଟି ରିଭେଲ୍ କରିବାକୁ ମନା କରାହେଇଛି ଆମକୁ। ତ ଯେହେତୁ ଆମେ ତ ଛୁଆମାନଙ୍କର ବେଷ୍ଟ ଇଣ୍ଟରେଷ୍ଟ ପାଇଁ କାମ କରୁଛୁ, ଆଉ ସେମାନେ ଆମକୁ ଯେତେବେଳେ ଆଣିକିରି ହ୍ୟାଣ୍ଡ ଓଭର ଦେଲେ ଆଉ ଛୁଆକୁ ସେମାନେ ରଖିବାକୁ ଚାହୁଁନାହାନ୍ତି, ଆମେ ସେ ଛୁଆକୁ ବି ନେଇଛୁ ହସ୍ପିଟାଲରେ ଆଡ଼ମିଟ୍ କରିଛୁ। ସେ 3 kg ଅଛି ଛୁଆଟା, ନର୍ମାଲ୍ ଅଛି। ଶିଶୁର ଉପଯୁକ୍ତ ଚିକିତ୍ସା ନେଇ ମେଡିକାଲ ଟିମ୍ ସହ ଆଲୋଚନା କରିଛନ୍ତି। ବିଗତ 3 ମାସ ଭିତରେ ପ୍ରେମର ମାୟାଜାଲରେ ପଡ଼ି 4 ଜଣ କୁଆଁରୀ ମାତୃତ୍ୱ ଲାଭ କରିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ 4 ଗୋଟି ଶିଶୁର ବର୍ତ୍ତମାନ ସୁଦ୍ଧା ଲାଳନ ପାଳନ କରୁଛି। ଏନେଇ ବଲାଙ୍ଗୀର ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ କହିଛନ୍ତି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଶିଶୁର ଲାଳନ ପାଳନ କରାଯାଉଛି। ଲୋକଲଜ୍ଜା ଭୟରେ କୁଆଁରୀ ମାଆମାନେ ନିଜ ଜନ୍ମକଲା ଶିଶୁକୁ ଛାଡ଼ି ଚାଲିଯାଉଛନ୍ତି। ଲୋକଙ୍କୁ ସଚେତନ କରାଯାଉଛି, ତଥାପି ପ୍ରେମ ଜାଲରେ ପଡ଼ି ନିରୀହ ଝିଅମାନେ ଏମିତି ଭୁଲର ବଶବର୍ତ୍ତୀ ହେଉଛନ୍ତି ବୋଲି ସେ କହିଛନ୍ତି। ତେବେ ଯୁବପିଢ଼ିର କିଛି ମୁହୂର୍ତ୍ତର ମୂର୍ଖାମୀ ପାଇଁ ଶିଶୁଟିଏ ସାରା ଜୀବନ ବେନାମୀ ଲଫାପାଟିଏ କରି ଜୀବନ ବିତାଉଛି। ତେବେ ସନ୍ତାନ ସନ୍ତତି ନଥିବା ଦମ୍ପତିମାନେ ମଧ୍ୟ ଏହି ସଂସ୍ଥାରୁ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ଓ ନିଜ ପରିଚୟରେ ଶିଶୁଟିକୁ ପରିଚିତ ବି କରିପାରିବେ। ବଲାଙ୍ଗୀରରୁ ମୁନା କୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।